ପୂଜାପାଠ ବିଷୟରେ କିଛି ଜରୁରୀ ନିୟମ। ଦେବୀ ଦେବତାଙ୍କୁ ପ୍ରତିଦିନ ପୂଜା କଲେ ଘରେ ସୁଖ ଶାନ୍ତି ଓ ସମୃଦ୍ଧି ବଢ଼େ। କିଛି ନିୟମ ପାଳନ କଲେ ଆମକୁ ଶୁଭ ଫଳ ପ୍ରାପ୍ତି ହୁଏ, ଅନ୍ୟଥା ଶୁଭ ଫଳ ପୂର୍ଣ୍ଣ ରୂପରେ ପ୍ରାପ୍ତି ହୁଏ ନାହିଁ। ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ସବାମେ ପ୍ରଣମେତ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କରୌ ଅଗ୍ରେ ଚ ପ୍ରଣମେତ ଗୁରୁ ଅନ୍ୟଥା ନିଷ୍ଫଳା ଭବେତ୍। ଅର୍ଥାତ୍ ଗଣେଶ, ବିଷ୍ଣୁ ଆଦି ସବୁ ଦେବତାଙ୍କୁ ନିଜର ବାମ ପାଖରେ ରଖି ଶିବ ଓ ପାର୍ବତୀଙ୍କୁ ନିଜର ଡାହାଣ ପାଖରେ ରଖି ପ୍ରଣାମ କରିବ। ଶିବ, ଗଣେଶ ଓ ଭୈରବଙ୍କୁ ତୁଳସୀ ଚଢ଼ାଇବା ଉଚିତ ନୁହେଁ। ମା ଦୁର୍ଗାଙ୍କୁ ଦୁବ ଚଢ଼ାଯାଏ ନାହିଁ। ଗଣେଶଙ୍କୁ ଦୁବ ଲଗାଯାଏ। ତୁଳସୀ ପତ୍ର ନ ଗାଧୋଇ ତୋଳିବା ଉଚିତ ନୁହେଁ। ଗଙ୍ଗା ଜଳକୁ ପୂଜା ପାଇଁ ତମ୍ବା ପାତ୍ରରେ ରଖିବା ଶୁଭ ଅଟେ। ମନ୍ଦିର ଓ ଦେବୀ ଦେବତାଙ୍କ ମୂର୍ତ୍ତି ଆଗରେ ପିଠି ଦେଖାଇ ବସିବା ଉଚିତ ନୁହେଁ। ପଦ୍ମ ଫୁଲ 5 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ବେଲପତ୍ର 10 ଦିନ ଓ ତୁଳସୀ 11 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ଦୀପରୁ ଦୀପକୁ କେବେ ଲଗାଯାଏ ନାହିଁ। ପ୍ରତିଦିନ ଘିଅ ଦୀପ ଜଳାଇଲେ ଭଲ। ଭଗବାନ ବିଷ୍ଣୁଙ୍କୁ 4 ଥର, ଗଣେଶଙ୍କୁ 3 ଥର, ଦୁର୍ଗାଙ୍କୁ ଥରେ ଓ ଶିବଙ୍କୁ ଅଧା ପରିକ୍ରମା କରାଯାଏ। ରବିବାର, ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତିରେ ତୁଳସୀ ତୋଳାଯାଏ ନାହିଁ। ଠାକୁର ଘରେ ମୂର୍ତ୍ତିର ଉଚ୍ଚତା 1, 3, 5, 9, 11 ଇଞ୍ଚ ପର୍ଯ୍ୟନ୍ତ ରଖିବା ଉଚିତ। ଠାକୁର ଘରେ 2ଟି ମୂର୍ତ୍ତି କେବେ ରଖନ୍ତୁ ନାହିଁ। ଗୋଟିଏ ଠାକୁରଙ୍କର 2ଟି ମୂର୍ତ୍ତି ରଖିବେ ନାହିଁ। କେବଳ ପ୍ରତିଷ୍ଠିତ ମୂର୍ତ୍ତି ହିଁ ରଖନ୍ତୁ। ଉପହାର, ଫାଇବର ମୂର୍ତ୍ତି, ଭଙ୍ଗା ଯାଇଥିବା ମୂର୍ତ୍ତି ପୂଜା କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଖଣ୍ଡିତ ମୂର୍ତ୍ତି ପୂଜା କରିବା ବର୍ଜନ ଅଟେ। ଈଶାନ୍ୟ କୋଣରେ ଠାକୁର ଘର କରିବା ଉଚିତ। ଠାକୁର ଘରେ ଅପରିଷ୍କାର ବସ୍ତୁ ରଖିବେ ନାହିଁ। ଏହା ସକାରାତ୍ମକ ଶକ୍ତିକୁ ନଷ୍ଟ କରେ। ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ବହୁତ ଶୁଭ। ସୂର୍ଯ୍ୟ, ବିଷ୍ଣୁ, ଗଣେଶ, ଦୁର୍ଗା, ଶିବ ଏମାନଙ୍କୁ ପଞ୍ଚ ଦେବତା କୁହାଯାଏ। ପ୍ରତିଦିନ ପଞ୍ଚ ଦେବତାଙ୍କୁ ଧ୍ୟାନ ପରେ ପୂଜା କରିବା ଉଚିତ। ଠାକୁର ଘରେ ଉପର ତଳ ନ କରି ସବୁ ମୂର୍ତ୍ତିକୁ ସମାନ ଭାବେ ରଖିବା ଉଚିତ। ଠାକୁର ପୂଜା ଘରେ ପିତୃପୁରୁଷଙ୍କ ଫଟୋ କେବେ ରଖିବେ ନାହିଁ। ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।